ଓମ୍ ଶାନ୍ତି। ଆଜି 9/9/24, ପ୍ରାତଃମୁରଲୀ, ଓମ୍ ଶାନ୍ତି, ବାପଦାଦା ମଧୁବନ। ଆଜିର ମହାବାକ୍ୟ, ବାବା କହିଲେ, ମିଠେ ବଚ୍ଚେ, ଯୋଗ ବଳ ଦ୍ୱାରା ଖରାପ ସଂସ୍କାରକୁ ପରିବର୍ତ୍ତନ କରି ନିଜ ଭିତରେ ଭଲ ସଂସ୍କାର ଧାରଣ କର। ଜ୍ଞାନ ଏବଂ ପବିତ୍ରତାର ସଂସ୍କାର ହିଁ ଭଲ ସଂସ୍କାର ଅଟେ। ଆଜିର ପ୍ରଶ୍ନ, ତୁମ ସନ୍ତାନମାନଙ୍କର ଜନ୍ମସିଦ୍ଧ ଅଧିକାର କ'ଣ? ତୁମକୁ ଏବେ କ'ଣ ଅନୁଭବ ହେଉଛି? ଉତ୍ତର, ତୁମର ଜନ୍ମସିଦ୍ଧ ଅଧିକାର ହେଲା ମୁକ୍ତି ଏବଂ ଜୀବନ ମୁକ୍ତି। ତୁମକୁ ଏବେ ଅନୁଭବ ହେଉଛି କି ଆମକୁ ଏବେ ବାବାଙ୍କ ସାଥିରେ ଘରକୁ ଫେରିଯିବାକୁ ହେବ। ତୁମେମାନେ ଜାଣିଛ, ବାବା ଭକ୍ତିର ଫଳ ମୁକ୍ତି, ଜୀବନ ମୁକ୍ତି ଦେବା ପାଇଁ ଆସିଛନ୍ତି। ଏବେ ସମସ୍ତଙ୍କୁ ଶାନ୍ତିଧାମକୁ ଯିବାକୁ ହେବ। ସମସ୍ତଙ୍କୁ ନିଜ ଘରକୁ ଦର୍ଶନ କରିବାକୁ ହେବ। ଧାରଣା ପାଇଁ ମୁଖ୍ୟ ସାର, ବେହଦ ସୁଖର ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ମନ, ବଚନ, କର୍ମରେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଯୋଗ ବଳ ଦ୍ୱାରା ନିଜ ଭିତରେ ଭଲ ସଂସ୍କାର ଧାରଣ କରିବାକୁ ହେବ। ନିଜକୁ ଗୁଣବାନ କରିବାକୁ ପଡ଼ିବ। ସଦା ସର୍ବଦା ଖୁସିରେ ରହିବା ପାଇଁ ବାବା ଯେଉଁ ଗୂଢ଼ ରହସ୍ୟ ସବୁ ଶୁଣାଉଛନ୍ତି, ସେଗୁଡ଼ିକୁ ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ। କୌଣସି କଥାରେ ସଂଶୟରେ ଆସିବାର ନାହିଁ। ଯୁକ୍ତିର ସହିତ ଉତ୍ତର ଦେବାକୁ ହେବ। ଲଜ୍ଜା କରିବାର ନାହିଁ। ଆଜିର ବରଦାନ, ସୁଖ ସ୍ୱରୂପ ହୋଇ ପ୍ରତ୍ୟେକ ଆତ୍ମାକୁ ସୁଖ ଦେଉଥିବା ମାଷ୍ଟର ସୁଖଦାତା ହୁଅ। ଯେଉଁ ପିଲାମାନେ ସର୍ବଦା ଯଥାର୍ଥ କର୍ମ କରିଥାନ୍ତି, ସେମାନଙ୍କୁ ସେହି କର୍ମର ପ୍ରତ୍ୟକ୍ଷ ଫଳ ଖୁସି ଏବଂ ଶକ୍ତି ମିଳିଥାଏ। ସେମାନଙ୍କର ମନ ସର୍ବଦା ଖୁସି ରହିଥାଏ। ସେମାନଙ୍କ ଭିତରେ ସଂକଳ୍ପ ମାତ୍ରରେ ମଧ୍ୟ ଦୁଃଖର ଲହଡ଼ି ଆସିପାରିବ ନାହିଁ। କାରଣ ସଙ୍ଗମଯୁଗୀ ବ୍ରାହ୍ମଣର ଅର୍ଥ ହେଲା ଦୁଃଖର ନାମ ଗନ୍ଧ ନଥିବ। କାହିଁକି ନା ସୁଖଦାତା ପିତାଙ୍କର ସନ୍ତାନ ଅଟ। ଏଇଭଳି ସୁଖଦାତାଙ୍କର ସନ୍ତାନମାନେ ନିଜେ ମଧ୍ୟ ସୁଖଦାତା ହୋଇଥିବେ। ସେମାନେ ପ୍ରତ୍ୟେକ ଆତ୍ମାକୁ ସର୍ବଦା ସୁଖ ଦେଇଥାନ୍ତି। ସେମାନେ କେବେ ବି ଦୁଃଖ ଦିଅନ୍ତି ନାହିଁ କି ନିଅନ୍ତି ନାହିଁ। ଆଜିର ସ୍ଲୋଗାନ, ମାଷ୍ଟର ଦାତା ହୋଇ ସହଯୋଗ, ସ୍ନେହ ଏବଂ ସହାନୁଭୂତି ଦେବା ହିଁ ଦୟାଳୁ ଆତ୍ମାର ଲକ୍ଷଣ। ଓମ୍ ଶାନ୍ତି।